ରାଜ୍ୟରେ ବଢ଼ୁଛି ଶୀତ। ଆଜି ତାପମାତ୍ରା 1-2 ଡିଗ୍ରୀ ହ୍ରାସ ପାଇଛି, ଆହୁରି ଆଗକୁ ମଧ୍ୟ ହ୍ରାସ ପାଇବ। ଫୁଲବାଣୀରେ 9 ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ ରହିଛି। ସେହିପରି କେନ୍ଦୁଝର ଓ ବାଲେଶ୍ୱରରେ ତାପମାତ୍ରା ମଧ୍ୟ 10 ଡିଗ୍ରୀକୁ କମିଛି। ଉତ୍ତରା ପବନ ସହ ଶୀତଲହରୀ ଜାରି ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟର ଶୀତର ପ୍ରଭାବ ବଢ଼ିଥିବା ଦେଖିବାକୁ ମିଳିଛି। ବୁଧବାରରୁ କୋହଲା ପାଗ ଥିଲାବେଳେ ଗୁରୁବାର ସକାଳୁ ଏହାର ପ୍ରଭାବରେ ଥଣ୍ଡା ଅନୁଭୂତ ହୋଇଥିଲା। ଆଜି ମଧ୍ୟ ତାପମାତ୍ରା 1-2 ଡିଗ୍ରୀ ହ୍ରାସ ପାଇଛି। ଉତ୍ତର ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସାରା ରାଜ୍ୟରେ କୁହୁଡ଼ି ପଡ଼ିବା ସହ 3-4 ଡିଗ୍ରୀର ପାରଦ ଖସିପାରେ। ଏହାସହ ଅନେକ ଜିଲ୍ଲାରେ ସକାଳ ଓ ରାତି ସମୟରେ ଘନ କୁହୁଡ଼ି ମଧ୍ୟ ଦେଖାଦେଉଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଶୀତରୁ ମଜା ନେବା ପାଇଁ ଲୋକମାନେ ସକାଳୁ ସକାଳୁ ପ୍ରାତଃଭ୍ରମଣ, ଯୋଗ ଅଭ୍ୟାସ ଓ ବ୍ୟାୟାମ କରିବା ସହ ନିଆଁ ଜାଳି ମଧ୍ୟ ହାତ ପାପୁଲିରେ ଗରମ କରୁଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକେ ଜ୍ୟାକେଟ୍, ୱେଟର୍, ୱିଣ୍ଟର୍ କ୍ୟାପ୍ ପିନ୍ଧି ବାହାରକୁ ବାହାରିଥିବାର ଦୃଶ୍ୟ ମଧ୍ୟ ଦେଖାଦେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।